ପ୍ରିୟ ଭକ୍ତ ବନ୍ଧୁ, ମନେ ରଖିବେ, କାଶ କାଶ ଗୋଟିଏ ଏମିତିଆ ସମସ୍ୟା, ବହୁତ ଲୋକ କଷ୍ଟ ପାଆନ୍ତି ଏବଂ ଶୀତ ଦିନରେ ବୁଢ଼ାବୁଢ଼ୀ ଲୋକମାନେ ବହୁତ କଷ୍ଟ ପାଆନ୍ତି କାଶ। ମନେ ରଖିବେ, ଗୋଟେ ଭଲ କଥା କହୁଛି, କାଶ ହେଲେ ଆମେ ସମ୍ଭବତଃ ଦୋକାନରୁ ଯାଇକି ମେଡ଼ିସିନ କିଣି ଆଣନ୍ତି, କଫ୍ ସିରାପ ଗୁଡ଼ାକ ଖାଆନ୍ତି। ଯେଉଁ କଫ୍ ସିରାପ ଆମ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ଏଥିରେ ଆଲକୋହଲ କିଛି ମିଶିଥାଏ, କ୍ଷତିକାରକ। କିନ୍ତୁ ମନେ ରଖନ୍ତୁ, ବିନା କ୍ଷତିକାରକରେ କାଶ ନିଶ୍ଚିତ ଭଲ ହେବ 2 ଦିନ ଭିତରେ। କେମିତି ଆଜ୍ଞା? ଚେରମୂଳିକା ଦୋକାନ ମାନଙ୍କରେ ମିଳୁଛି, ଯୋଉଠି ଖୋଜିଲେ ମଧ୍ୟ ପାଇବେ। ତା ନା ଜଷ୍ଟି ମଧୁ, ଚେର ଭଳି ଜିନିଷ। ତାକୁ ଖଣ୍ଡେ ପାଟିରେ ପକାନ୍ତୁ, ଚୋବେଇ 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 ତା ରସଟାକୁ ଢୋକନ୍ତୁ। 2 ଦିନ ଖାଇଦିଅନ୍ତୁ, ତୃତୀୟ ଦିନଠୁ କାଶ ନଥିବ। ପରୀକ୍ଷା କରିକି ଦେଖନ୍ତୁ ଏବଂ ମେଡିସିନ ଅପେକ୍ଷା ଚେରମୂଳି ପ୍ରତି ଭରସା କରନ୍ତୁ, ଯୋଉଟାକି ଆପଣଙ୍କର ଶରୀର ପାଇଁ ହିତକାରକ ହେଇଥାଏ।